ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କୁ ଏହି ନୂତନ ଅଧ୍ୟାୟରେ ସ୍ୱାଗତ। ବର୍ତ୍ତମାନ ପାଇଁ ପିତୃପକ୍ଷ ଚାଲିଛି ଆଜ୍ଞା। ଏହି ପିତୃପକ୍ଷରେ ଯେଉଁମାନେ ପିତୃପକ୍ଷ ବା ପିତା ମାତାଙ୍କୁ, ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରନ୍ତି, ସେଇ ପିତୃପୁରୁଷମାନେ ମୋକ୍ଷ ପ୍ରଦାନ ହୋଇଥାନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାନ୍ତି। କାହିଁକି ନା ଆଜ୍ଞା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମୋ ତପଃ, ପିତରି ପ୍ରୀତିମାପନ୍ନେ ପ୍ରୀୟନ୍ତେ ସର୍ବଦେବତାଃ। ଏହାର ଅର୍ଥ ହେଉଛି ଆଜ୍ଞା, ପିତା ଧର୍ମ, ପିତା ହିଁ ଧର୍ମ। ଆଉ କୌଣସି ଧର୍ମ କରିବାର ଆବଶ୍ୟକତା ନାହିଁ ଯଦି ଆପଣମାନେ ପିତାଙ୍କୁ ସେବା କରୁଛନ୍ତି। ପିତା ସ୍ୱର୍ଗ, ପିତାଙ୍କୁ ସେବା କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଆଜ୍ଞା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ତପସ୍ୟା କରିବାର କୌଣସି ଆବଶ୍ୟକତା ନାହିଁ। କୌଣସି ଦେବ ଦେବୀଙ୍କୁ ତପସ୍ୟା କରିବାର ଆବଶ୍ୟକତା ନାହିଁ ଯଦି ଆପଣ ପିତାଙ୍କୁ ସେବା କରୁଛନ୍ତି। ପିତରି ପ୍ରୀତିମାପନ୍ନେ ପ୍ରୀୟନ୍ତେ ସର୍ବଦେବତା। ପିତୃପୁରୁଷ ମାନେ, ପିତା ମାତା, ପିତୃପୁରୁଷ, ପିତୃଲୋକ, ସେମାନେ ଯଦି ସନ୍ତୁଷ୍ଟ ହୁଅନ୍ତି ଆଜ୍ଞା, ସମସ୍ତ ଦେବାଦେବୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ସମସ୍ତ ଦେବାଦେବୀ ଆପଣଙ୍କୁ ବର ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ତେଣୁ ଏଇ ପିତୃପୁରୁଷରେ, ପିତୃପକ୍ଷରେ ପିତୃପୁରୁଷମାନଙ୍କୁ ଆପଣ ଶ୍ରାଦ୍ଧ ପିଣ୍ଡ ଦାନ କରନ୍ତୁ। ଗୟାରେ ପିଣ୍ଡ ଦାନ କଲେ ମଧ୍ୟ ଆହୁରି ଅତ୍ୟନ୍ତ ଭଲ। ଯଦି ଆପଣ ନ ଯାଇପାରୁଛନ୍ତି, ତେବେ ଘରେ ଜଣେ ବ୍ରାହ୍ମଣ, ଜଣେ ବେଦଜ୍ଞ ବ୍ରାହ୍ମଣକୁ ଡକାଇ ଆପଣଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଦିଅନ୍ତୁ। ତେବେ ଆପଣଙ୍କ ଜୀବନ ଶୁଭମୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।